ଭାରତର ୟୁଟ୍ୟୁବର ପାକିସ୍ତାନର ଗୁପ୍ତଚର ସନ୍ଦେହରେ ହରିୟାଣା ହିସାରରୁ ଗିରଫ। ଇଏ ହେଉଛନ୍ତି ଜଣେ ଟ୍ରାଭେଲ୍ ବ୍ଲଗର ଯାହାଙ୍କର ନାଁ ଜ୍ୟୋତି ମଲ୍ହୋତ୍ରା। ୟାଙ୍କର ସମ୍ପର୍କ ରହିଛି କି ପାକ୍ ହାଇକମିଶନଙ୍କ ସହିତ। 2023ରେ ଭିସା କରି ଯାଇଥିଲେ ପାକିସ୍ତାନ। ଏପଟେ ଅପରେସନ୍ ସିନ୍ଦୁର ଚାଲିଥିବା ବେଳେ ଦେଶର ସବୁ ଖବର ପାକିସ୍ତାନକୁ ଜଣାଉଥିଲେ କି ଜ୍ୟୋତି ମଲ୍ହୋତ୍ରା। ସେ ପୁରୀ ବି ଆସିଥିଲେ ଯାହା ତାଙ୍କ ପୋଷ୍ଟରୁ ଜଣାପଡ଼ୁଛି। ଏପଟେ ରଥଯାତ୍ରା ପାଖାଇ ଆସୁଥିବା ବେଳେ ଜ୍ୟୋତି ମଲ୍ହୋତ୍ରା ପୁରୀ ଆସିଥିବା କଥା ବି ତାଙ୍କର ପୋଷ୍ଟରୁ ଜଣାପଡ଼ୁଛି। ତେବେ ଆଗକୁ କ'ଣ ହେଉଛି ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।